ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ଆଜିଠାରୁ ଅନ୍ଲାଇନ୍ରେ ହେବ ଆବେଦନ। ଅପରାହ୍ନ 5ଟାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ NTA ୱେବ୍ସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ମେଡିକାଲ ପ୍ରବେଶିକା ପରୀକ୍ଷା ଆସନ୍ତା ସେପ୍ଟେମ୍ବର 12 ତାରିଖରେ ହେବ। ନୂଆ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ନିଟ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି। କୋଭିଡ୍ କଟକଣାକୁ ଅନୁସରଣ କରି ଅନୁଷ୍ଠିତ ହେବ ପ୍ରବେଶିକା ପରୀକ୍ଷା। ଗତବର୍ଷ ଦେଶରେ 3,862 ପରୀକ୍ଷା କେନ୍ଦ୍ର ହୋଇଥିଲା, ମାତ୍ର ଚଳିତ ବର୍ଷ ଏହି ସଂଖ୍ୟାକୁ ବୃଦ୍ଧି କରାଯାଇଛି। ମାସ୍କ ବାଧ୍ୟତାମୂଳକ, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର କରି ଅନୁଷ୍ଠିତ ହେବ ପରୀକ୍ଷା। ପରୀକ୍ଷା ସମୟରେ ପରୀକ୍ଷାର୍ଥୀଙ୍କୁ ଟାଇମ୍ ସ୍ଲଟ୍ ପ୍ରଦାନ କରାଯିବ, ଯେପରି ପ୍ରବେଶ ଓ ପ୍ରସ୍ଥାନ ସମୟରେ ଭିଡ଼ ନ ହେବ। ପରୀକ୍ଷା କେନ୍ଦ୍ରରେ ରେଜିଷ୍ଟ୍ରେସନ କଣ୍ଟାକ୍ଟଲେସ୍ ହେବ। କୋଭିଡ୍ର ପିକ୍ ସମୟକୁ ଦୃଷ୍ଟିରେ ରଖି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିଟ୍ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିବାରୁ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।